ପୁଣି ବିଶ୍ୱ ଦରବାରରେ ଲଜ୍ଜିତ ହୋଇଛି ଆତଙ୍କୀଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ। ଅନ୍ତର୍ଜାତୀୟ କ୍ରିକେଟ୍ ଜଗତରେ ପାକିସ୍ତାନକୁ ପୁଣି ଏକ ଅତି ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ପାକିସ୍ତାନ ଗସ୍ତରେ ଥିବା ନ୍ୟୁଜିଲାଣ୍ଡ କ୍ରିକେଟ୍ ଦଳ ମ୍ୟାଚ୍ ଆରମ୍ଭ ହେବାର ଅଳ୍ପ କିଛି ସମୟ ପୂର୍ବରୁ ନିଜର ଗସ୍ତ ବାତିଲ କରି ଫେରିଯିବାକୁ ନିଷ୍ପତ୍ତି ନେଇଛି। ନ୍ୟୁଜିଲାଣ୍ଡ ଦଳ ପାକିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟସ୍ ପଡ଼ିବା ପୂର୍ବରୁ ପଡ଼ିଆକୁ ଓହ୍ଲାଇବାକୁ ମନା କରିଦେଇଛି। ପୁଣି କିଛି ସମୟ ପରେ ନ୍ୟୁଜିଲାଣ୍ଡ ପାକିସ୍ତାନ ଗସ୍ତ ବାତିଲ କରିଛି। ତିନୋଟି ଦିନିକିଆ ଓ ପାଞ୍ଚଟି T20 ଖେଳିବାକୁ ନ୍ୟୁଜିଲାଣ୍ଡ ଦଳ ପାକିସ୍ତାନ ଆସିଥିଲା। ଆଜି ପ୍ରଥମ ଦିନିକିଆ ଖେଳାଯିବାକୁ ଥିଲା, କିନ୍ତୁ ମ୍ୟାଚ୍ ଆରମ୍ଭ ହେବାର ଅଳ୍ପ କିଛି ସମୟ ପୂର୍ବରୁ ହିଁ ଗସ୍ତ ବାତିଲ କରି ଫେରିଯିବାକୁ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ କ୍ରିକେଟ୍ ଦଳ। ସୁରକ୍ଷା କାରଣରୁ ନ୍ୟୁଜିଲାଣ୍ଡ ଏହି ନିଷ୍ପତ୍ତି ନେଇଥିବା ଜଣାଯାଇଛି। ସମସ୍ତ ପ୍ରକାର ଆଶ୍ୱାସନା ପରେ ମଧ୍ୟ ନ୍ୟୁଜିଲାଣ୍ଡ ଦଳ ପଡ଼ିଆକୁ ଓହ୍ଲାଇବାକୁ ମନା କରିଦେଇଛି। ସେପଟେ ଏହା ଉପରେ ଟ୍ୱିଟ୍ କରି ପୁଣି ଟ୍ରୋଲ୍ ହୋଇଛି ପାକିସ୍ତାନ କ୍ରିକେଟ୍ ବୋର୍ଡ। ମ୍ୟାଚ୍ ଉପରେ ସୂଚନା ଦେବାକୁ ଯାଇ PCB ଇଂରାଜୀ ଶବ୍ଦ ଫୁଲ୍ ଅର୍ଥାତ୍ ପୁରା ବଦଳରେ ଫୁଲ୍ ଅର୍ଥାତ୍ ବୋକା ଲେଖି ଟ୍ରୋଲ୍ ହୋଇଛି, ଯାହା ଏବେ ଟ୍ୱିଟର୍ରେ ଭାଇରାଲ୍ ହେବାରେ ଲାଗିଛି।